एसोसिएट स्पॉन्सर रूपमंत्र आयुर्वेदिक फेस क्रीम एवं फेस वॉश। जोहार नुआखी एक्सप्रेस संगे मुई अनुराधा खबर मूलकर्मा मुख्य खबर नु सरला पौर निर्वाचन भोटिंग 47 म्युनिसिपालिटी संगे 59 एनएससी आर 3 महानगर लागि चलीथिला भोट भोट देले 41 लाख भोटर सुरक्षा व्यवस्था कड़ाकड़ी भोटर को टंका बांटिके हैरानी पड़े बिजेडी कर्मी गाँ लोक हाथ खाइले माड़ भोटिंग बेलके बूथ बाहर टंका बांटुथिबार अभियोग बलांगीर आर सोनपुर आला अभियोग बूथ रिगिंग के नहीं किना झमेला गोटे निर्दिष्ट चिन्ह दल के भोट देवा के कहुथिबार अभियोग पश्चिम ओडिशार भिन भिन जिलार भोटिंग केन्द्र ने उत्तेजना आयबा 28 नु राइज में खुलबा आंगनवाड़ी केन्द्र 7:30 नु 9:30 तक खुला रहबा केन्द्र डबल डोज टीकाकरण लागि बाध्य आंगनवाड़ी कर्मचारी छोट पिलांकु सकाल जलखिया संगे मिलबा रंधा खाद्य आरु अक्षमता देउचे दुख ना मिलीचे सरकारकर साहाज्य ना पड़ीचे सरकारी बाबूंकर नजर सरकारी साहाज्य कहले खाली राशन कार्ड कलाहांडी नल्लानु देखमा दुई भाईंकर दुख कथानी आयमा पूरा खबर के राइज ने पौर निर्वाचन लागि चलीथिला भोटिंग निर्वाचन ने राइजर 47 म्युनिसिपालिटी 59 एनएससी आर 3 महानगर निगम कॉर्पोरेटर आर मेयर पदवी लागि भोट होता भोट देले 41 लाख भोटर एनएससी 1672 वार्ड लागि भोट होता सकाल 8 बजे नु संध्या 5 बजे तक भोटिंग चलीला इथिलागि पुलिस आड़ सुरक्षा व्यवस्था के कड़ाकड़ी कर निर्वाचन के शांति श्रृंखला संगे करवा लगे पुलिस विभाग आड़ सारा राइज ने 195 प्लाटून पुलिस फोर्स मुतयन कर बाबद एतका सूचना लगे सुंदरगढ़ सागर पटनायक आम संगे जुड़ी हिचन सागर जानबा के चाहमी आज पौर निर्वाचन भोटिंग थिला भोटर माने केते आग्रह थिले भोट देबा लागि निश्चित भाव बहुत बरस पर यहाँ म्युनिसिपालिटी रो लोक मान के गोटे मौका मिलीचे निजर मत सब्यस्त करवार लगि आम वर्तमान 1 नंबर वार्ड रो बूथ सामने अच्छे आपन देखी पारुथिबे केते भीड़ अच्छे बूथ सामने भोटिंग टाइम सरीगलान एखन का एंट्री नहींन खाली भितरे जेन माने अच्छे से भोट दे पारे कि आपन देखी पारुथिबे लोक मानकर भितरे केते उत्साह अच्छे प्रार्थी बाछवार के नहींकना एवं सेमाने भी उत्साहित अच्छे जे सेमाने जेन भोट देछन तार परिणाम कण हवा एवं आमर संगे किसी स्थानीय व्यक्ति अच्छे तंके भी पचरामा कण कह आज जेन भोटिंग प्रक्रिया रही लोक मैंने के उत्साहित थिले एखन एखन कण माहौल अच्छे एकदम बहुत बढ़िया शांति श्रृंखला आसिक भोट देखते महिला मैंने फास्ट तापर जेन्ट्स मैंने आसिक भी एकदम शांति श्रृंखल भोट देखते 1300-1400 पुलिंग है 1 नंबर बाकी शांति श्रृंखल भोट आसिक निज इच्छा रे से पड़ावास को 1 नंबर वार्ड को खुशी लगे निश्चित भाव जनता कहते जे 1 नंबर वार्ड रे जेन माने अच्छन खुशी रे से माने भोट दे शांति श्रृंखला सहित भोट एवं आज पोलिंग स्टेटस अच्छे सुंदरगढ़ रो म्युनिसिपालिटी रे सागर तांको के वोटर मन के पछरोन से माने केन आधार ने वोट देइचन से माने जिन प्रार्थी के चाहूचन तांकर पसंद मनपसंद प्रार्थी चाहूबे से केन आधार ने वोट देइचन आज निश्चित भाव जेन भोटर मैंने अच्छा भी प्रतिक्रिया नमा आम आमर संगे किसी भोटर अच्छा कण कहे इथर जेन भोटिंग होचे केन केन इश्यू के नहींकना भोटिंग होचे इथर आमर सुंदरगढ़ जितके भी प्रार्थी अच्छन कहबार के लगवा कि समस्ते इच्छुक समाज सेवा लगी पार्टी नु दल नु जाति नु रंग नु समस्ते बढ़ी समस्ते चाहूचन कि आम किसी करमु आमर टाउन लगी सहर लगी पड़ा लगी हेटा ही बहुत बड़ कथा है आम भी इच्छा करूँ कि इमर जेन संकल्प जेन अच्छे कि समाज रो सेवा करवार तांकर जगार उन्नति करवार लोकर सेवा करवार सेटा बलबत्तर
ହେଟା କି ଆମେ ଚାହୁଁଛୁ। ଯେତେବେଳେ ନିର୍ବାଚନ ଆସି ଗୋଟେ ଦେଖାଯିସି ଯେ ଅନେକ ପ୍ରାର୍ଥୀ ଥିସନ୍ ଯେନ୍ମାନେ କି ପ୍ରଲୋଭନ ଦେଖସନ୍, ପ୍ରଲୋଭନର କେତେ ଦୂର ଶିକାର ହେଇଥିବେ ଭୋଟର ମାନେ? ନାଇଁ, ଇ ଥର ଆମର ଯେନ୍ ଇଲେକ୍ସନ୍ ହେଉଛେ ଇତି ଗୋଟେ ଦେଖବାର କି ଗୋଟେ ଏକଦମ ଗୋଟେ ଅଦ୍ଭୁତ କଥା ହେ କି ସବୁ ଲୋକ ଭିତରେ ସଦ୍ଭାବ ଅଛେ, ଶାନ୍ତି ଅଛେ, ସମସ୍ତେ ଗୋଟେ ଠିଆ ହେଉଛନ୍, ଖାନା ଖେଲିଛନ୍, ହୋଲି ଖେଲିଛନ୍, ସାଙ୍ଗେ କ୍ୟାମ୍ପେନିଂ ବି କରିଛନ୍, ହେନ୍ତା କିଛି ବର୍ଷ ନିନ ଯେନ୍ଟା ଗୋଟେ ଅଦ୍ଭୁତ କଥା ହେ ଯେନ୍କି କି କେବେ ନି ହୁଏ, ଇଟା ଇଥର ବହୁତ ହେଉଛେ। ନିଶ୍ଚିତ ଭାବରେ ସବୁ ଉତ୍ସାହିତ ଅଛନ୍। ଆପଣ କାଣା କହିବେ ଜଣେ ସମାଜସେବୀ ହିସାବରେ କେତେ ଦୂର ଭୋଟର ମାନଙ୍କର ଉପରେ ଯେନ୍ ପ୍ରଲୋଭନ ଆସି ସବୁ ନିର୍ବାଚନରେ ପ୍ରଲୋଭିତ ହେସନ୍, ପ୍ରାର୍ଥୀମାନଙ୍କର ପଇସା ପତ୍ରରେ ହଉ କି ଅନ୍ୟ କୌଣସି ପ୍ରଲୋଭନର ଶିକାର ହେସନ୍, ଇ ନିର୍ବାଚନରେ କାଣା ରହିବା, ଭୋଟର ମାନେ କେତେ ଦୂର ପ୍ରଭାବିତ ହେବେ? ଦେଖୁନ ଆଜ୍ଞା, ଏଇ ନିର୍ବାଚନରେ ଅଲଗା ନିର୍ବାଚନରୁ 100 ଗୁଣ ବେଶୀ ପଇସା ଖର୍ଚ୍ଚ ହେଇଛେ, କିନ୍ତୁ ମୁଁ ଯେତିକି ସର୍ଭେ କଲି 19 ପ୍ରାର୍ଥୀ ଲୋକକେ ପଇସା ଦେଇଛନ୍, ଲୋକ ଜାଣିଲେ ଯେ ପଇସା ଦେଉଛେ, ଏ ପଇସା ଦୁଇ ନମ୍ବରୀ ପଇସା ଖାଇଛନ୍, ଲେକିନ୍ ଠିକ୍ ଜାଗାରେ ଭୋଟ ଦେଇଛନ୍। ନିଶ୍ଚିତ ଭାବରେ ଯଦି ଅଞ୍ଚଳର ବିକାଶ ମୁଦ୍ଦା ରହିବା ହେଲେ ନିହାତି ଭାବରେ ଆପଣ କ'ଣ କହିବେ ଜଣେ ଯୁବକ ହିସାବରେ କ'ଣ ମୁଦ୍ଦାକେ ନେଇକିନା? ଫେର୍ମି ବରଗଡ଼ନୁ ମନୀଷ ଶର୍ମା ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମନୀଷ, କେନ୍ତା ଥିଲା ଆଜି ନିର୍ବାଚନୀ ମାହୋଲ? ଦେଖନ୍ତୁ ଅନୁରାଧା, ଆଜି ବରଗଡ଼ ଜିଲ୍ଲାର 4 ଜାଗାରେ ନିର୍ବାଚନ ହୋଇଥିଲା। ଗୋଟେ ଯଦି ଆମେ କହିମା ବରଗଡ଼ ସହରର ମ୍ୟୁନିସିପାଲିଟି, ଆଉ ତାର ସାଙ୍ଗେ ସାଙ୍ଗେ 3 ଏନ୍ଏସି, ଯେନ୍ 3 ଏନ୍ଏସି ହେଉଛେ କି ବିଜେପୁର, ବରପାଲି ଆଉ ପଦମପୁର, ଏଇ 3 ଜାଗାରେ ମଧ୍ୟ ଆଜି ସକାଳୁ 8 ନେଇକରି 5 ତକ ଭୋଟିଂ ଜାରି ରହିଥିଲା। ଆଉ ଯେନ୍ ଆମେ ଯଦି କହିମା ପାଖାପାଖି ଯେନ୍ ବରଗଡ଼ ସହରର 19 ୱାର୍ଡ଼ ରହିଛେ, ସେଥିରେ 64,420 ଭୋଟର ରହିଥିଲେ। ଆଉ ମୁଇଁ ଯେନ୍ ଜାଗାରେ ଅଛେ ଏଇଟା ହେଉଛେ ଇହାଦେ 9 ୱାର୍ଡ଼ ରହିଛେ, ଆଉ ଇହାଦେ ବୁଥ୍ ନମ୍ବର 31 ରହିଛେ। ଯଦି ଆମେ କହିମା ସମିଆ ଇହାଦେ ଯେହେତୁ 5 ହେଇଗଲାନ, ସେଥିଲାଗି ବନ୍ଦ କରିଦେଇଛନ୍, ଗେଟ୍ ବନ୍ଦ କରି ଦିଆହେଇଛେ। ଯେନ୍ମାନେ ବି ଭୋଟର୍ସ ରହିଯାଇଥିଲେ ସେମାନେ କେବଳ ଭୋଟ ଦେଇଛନ୍। ଇହାଦେ ପାଖାପାଖି ଯଦି କହିମା ଆମେ ଗୋଟେ ବି ଇହାଦେ ଭୋଟର୍ସ ଆମର ପାଖେ ନାଇଁନ, କିନ୍ତୁ ଯଦି ଆମେ ଭୋଟିଂର ରେଞ୍ଜ କହିମା ଯେ ପାଖାପାଖି 57-58% ତକ ପୁଲିଂ ଇହାଦେ ତକର ଯେନ୍ଟା ରିପୋର୍ଟ ଆସିଥିଲା, ଆମେ ପଚରାମା ଏନୁ ଯେନ୍ ଅଛନ୍ ଦେଖୁଛନ୍ ଆପଣ ପ୍ରିଜାଇଡିଂ ଅଫିସର, ଯଦି ଆମେ ଥିବେ ଆମେ ଚେଷ୍ଟା କରମା ତାଙ୍କର ପ୍ରତିକ୍ରିୟା ନେବାର ଲାଗି ଯେ ସେମାନେ ଏବେ କେନ୍ତା କରୁଛନ୍। ଫିଲ୍ ହେଇସାରିଛେ ଏବେ ବନ୍ଦ ରହିଛେ, ତ ମୁଁ ଚେଷ୍ଟା କର୍ମି ତାଙ୍କ ସାଙ୍ଗେ କଥା ଲାଗ୍ବାର୍ ଲାଗି ଯେ ଯେନ୍ ଅଫିସର ମାନେ ଅଛନ୍ ତ କେତେ ପରସେଣ୍ଟେଜ୍ ଏବେ ପୁଲିଂ ହେଇସାରିଛେ। ଦେଖୁନ୍ ଏଇଟା ହେଉଛି ଇହାଦେ ଏବେ ବକ୍ସ ସିଲିଂ ଚାଲିଛେ, ଏଇ ଯେନ୍ ବକ୍ସ ସିଲିଂ ଚାଲିଛେ ଆମେ ପ୍ରିଜାଇଡିଂ ଅଫିସରଙ୍କ ସାଙ୍ଗେ ଆଲୋଚନା କର୍ମା ଆଜ୍ଞା, କେତେ ପରସେଣ୍ଟ ଭୋଟିଂ ହେଲା ଆଜି ଆଉ କେନ୍ତା ସୁରୁଖୁରୁରେ ବ୍ୟବସ୍ଥା କରାଯାଇଥିଲା? ନାଇଁ, ବହୁତ ବଢ଼ିଆ, ବହୁତ ସୁରୁଖୁରୁରେ ହେଇଛେ ସବୁ, ଆଉ ବହୁତ ତାର ମାନେ ଆମର ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଥିଲା, ଆଉ ସବୁ ଯେତିକି ଭୋଟର ଆଇସନ୍ ବି ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇଛନ୍। 63% ପୁଲିଂ ହେଇଛେ ଆମର ଏନ, ତାର ମାନେ କଣ୍ଟିନ୍ୟୁଅସ୍ ପୁଲିଂ ଚାଲିଛେ, ଆଉ ତାର ମାନେ ବହୁତ ଭଲ ଭାବେ ସରିଲା, ଆଉ ବହୁତ ଭଲ ଭାବରେ ସରିଛେ। ଏନୁ ଯେନ୍ ଆପଣ ବକ୍ସ ଦେଖୁଛନ୍, ମୁଇଁ କ୍ୟାମେରା ପର୍ସନ୍କେ କହିମି ଦୂରୁ ସେ ବକ୍ସଟା ଦେଖାବେ, ଯେନ୍ ବକ୍ସ ରହିଛେ ଇ ଯେନ୍ ବକ୍ସଟା ରହିଛେ ଏଥିରେ ଯେନ୍ ଯେନ୍ ପ୍ରାର୍ଥୀମାନେ ଠିଆ ହେଇଥିଲେ ବା ପ୍ରାର୍ଥିନୀମାନେ ଠିଆ ହେଇଥିଲେ ସେମାନଙ୍କର ଭାଗ୍ୟ ଆଜି ବନ୍ଦ ହେଇଛେ, ଏଇ ଭିତରେ ଏଇ ଭୋଟ ବକ୍ସ ଭିତରେ ବନ୍ଦ ହେଇଛେ, ଯେନ୍ଟାକି ଆଇବା 26 ଖୁଲ୍ବା ଆଉ 26 ଜଣାପଡ଼୍ବା। ଯେହେତୁ ଆଗରୁ ଯଦି ଆମେ କହିମା ବିଜେଡ଼ିର ଶାସନରେ ଥିଲା, ଯେହେତୁ ଏଇ କାଉନସିଲ୍ ଥିଲା ଆଉ ଚେୟାରପର୍ସନ୍ ବି ଆମର ବିଜେଡ଼ିର ଦଖଲରେ ଥିଲା, କିନ୍ତୁ ଏଥର ଯେହେତୁ ଗୋଟେ କଡ଼ା ଟକ୍କର ଦିଆହେଇଛେ ବିଜେପି ଆଉ କଂଗ୍ରେସ, ବିରୋଧୀ ଦଳ ବି ଏନୁ ବହୁତଟେ ସମସ୍ୟାକେ ନେଇକରି ଲୋକଙ୍କ ପାଖରେ ପହଞ୍ଚିଥିଲେ, ଭୋଟର୍ସମାନଙ୍କର ପାଖରେ ପହଞ୍ଚିଥିଲେ, ଆର୍ ସେ ସମସ୍ୟାର କେମିତିକରି ସମାଧାନ କରିବେ ଆଉ ତାଙ୍କ ସାଙ୍ଗେ ସମସ୍ୟାର ସାଙ୍ଗେ ଛିଡ଼ା ହେବେ ବୋଲିକି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତ ସେଥିରେ ନିହାତି ଦେଖ ଯେ ସେ ଯେନ୍ ବକ୍ସରେ ବନ୍ଦ ହେଇଛେ, ସେ ଭୋଟ ଯେନ୍ ବନ୍ଦ ହେଇଛେ, ଏଇଟା ଯେନ୍ ଖୁଲ୍ବା, ଏଇଟା ସୁନାର କଲସ କାହାର ମୁହେଁ ମୁଣ୍ଡରେ ଉପରେ ଢାଲ୍ବା, ସେଇଟା ଇହାଦେ ଦେଖ୍ବା ଲାଗି ବାକି ରହିଛେ। ଅନୁରାଧା, ଆଉ ଗୋଟେ କଥା, ମନୀଷ, ପ୍ରାର୍ଥୀମାନେ ହେଉଛି ତାଙ୍କର ତ ଭିନ୍ ଭିନ୍ ସମସ୍ୟା ନେଇକିନା ଲୋକଙ୍କର କହୁଥିବେ କି ଆମକୁ ଭୋଟ ଦିଅ, ଆମେ ତୁମର ସବୁ ସମସ୍ୟାର ସମାଧାନ କମୁ। ଇଭିଏମ୍ରେ ତାଙ୍କର ହେଉଛି ଭାଗ୍ୟ ହେଉଛି ସିଲ୍ ହେଇକିନା ଅଛେ, ତ ଆପଣଙ୍କୁ କ'ଣ ଲାଗୁଛି ପ୍ରାର୍ଥୀମାନେ କାଁ ଯେନ୍ ଭୋଟର୍ମାନେ ପ୍ରାର୍ଥୀମାନଙ୍କର କେନ୍ଟାକି ଦେଖିକିନା ଭୋଟ ଦେଇଥିବେ, କେନ୍ ଜିନିଷ୍କେ ଦେଖିକିନା? ବହୁତ ତ ସମସ୍ୟା ଅଛେ ସେନ। ଦେଖୁନ୍ ଅନୁରାଧା, ଇନୁ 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 ଯେନ୍ ସବୁଥିରୁ ବହୁତଟେ ସମସ୍ୟା ରହିଛେ, ଆମେ ଯଦି କହିମା ସ୍ୱାସ୍ଥ୍ୟଗତ ସମସ୍ୟା କହୁନ୍, ବରଗଡ଼ର ଯେନ୍ ପହିଲା ସମସ୍ୟା ଥିଲା ହସ୍ପିଟାଲ ଇସ୍ୟୁ ରହିଥିଲା, ଯେହେତୁ ଇନୁର ଯେନ୍ ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟ ରହିଥିଲା ତାହାକେ ଖେଦାପାଲି ସ୍ଥାନାନ୍ତର କରାଯାଇଥିଲା, ସେଇଟା ଗୋଟେ ବଡ଼ ସମସ୍ୟା ଇନୁର ରହିଛେ। ଯେନ୍ମାନେ ବି ଚିକିତ୍ସା ଲାଗି ଯାଉଛନ୍ ତାଙ୍କୁ ବରଗଡ଼ ହସ୍ପିଟାଲରୁ ବାହାରିକରି ଯଦି କିଛି ବଡ଼ ସମସ୍ୟା ହେଉଛେ ତାହେଲେ ଖେଦାପାଲି 8 ଲାଗି ଯିବା ଲାଗି ପଡ଼ୁଛେ। ତାର ସାଙ୍ଗେ ସାଙ୍ଗେ ଯଦି କହିମା ପାନୀୟ ସମସ୍ୟା ଇନୁ ବହୁତଟେ ଭରି ରହିଛେ, ଆଉ ରାସ୍ତାଘାଟ ଆଉ ଡ୍ରେନ୍ର ସମସ୍ୟା ବି ରହିଛେ, କାରଣ ଯେହେତୁ 2 ଆଗରୁ ଇନୁ ସରିଯାଇଥିଲା, ତା ଟର୍ମ ସରିଯାଇଥିଲା ମ୍ୟୁନିସିପାଲିଟିର,
ଗତ ଦୁଇ ବର୍ଷ ତକ ଯେହେତୁ ଜିଲ୍ଲାପାଳ ସେ ଥିଲେ ଆଉ ସପରେଟର ସେଥିରେ ଦାୟିତ୍ୱରେ ଥିଲେ ତ ଇହାଦେ ଯେନ୍ ସମସ୍ୟା ମାନେ ରହିଛେ ସମସ୍ୟାର ସମାଧାନ ଇହାଦେ ଯାକ ବି ନେଇ ପାରିଥାଇ ଯେନ୍ ଆମେ ଯଦି କହିମା ଷ୍ଟ୍ରିଟ୍ ଲାଇଟ୍ର କଥା କହିମା ଆଉ ପାଣି ସମସ୍ୟା କହିମା ଲୋକଙ୍କ ଭତ୍ତା ପଇସା କଥା କହିମା କି ଯେନ୍ ସହର ଆବାସ ଯୋଜନା ପ୍ରଧାନମନ୍ତ୍ରୀ ସହର ଆବାସ ଯୋଜନା ଯେନ୍ ଦିଆଯାଉଛେ ସେ ସହର ଆବାସ ଯୋଜନାରୁ ବି ବହୁତ ଲୋକମାନେ ବଞ୍ଚିତ ରହିଛନ୍ ଏସବୁ ମୁଦ୍ଦା ସମସ୍ୟାକେ ନେଇକରି ଭୋଟର୍ସ ମାନେ ଲୋକଙ୍କର ପାଖକେ ଯାଉ ଭୋଟର୍ସ ମାନଙ୍କର ପାଖକେ ଯାଉଥିଲେ ଯେନ୍ କ୍ୟାଣ୍ଡିଡେଟ୍ ମାନେ ଥିଲେ ପ୍ରାର୍ଥୀମାନେ ଥିଲେ ସେମାନେ ଲୋକଙ୍କୁ ସିଧାସଳଖ ପ୍ରତିଶ୍ରୁତି ଦେଉଥିଲେ ଯେନ୍ଟାକି ଯେନ୍ ଆଗାମୀ ଦିନରେ ଯେନ୍ ଜିନିଷଟା ଘଟିଯାଇଛେ ଯେନ୍ ଜିନିଷଟା ତାଙ୍କର ପୂରଣ ନାହିଁପାରି ଯେନ୍ ସମସ୍ୟାଟା ରହିଯାଇଛେ ଯଦି ସେ ତାକୁ ନିର୍ବାଚିତ କରିବେ ଯଦି ସେମାନେ ନିର୍ବାଚିତ ହୋଇକରି ଆସିବେ ତାହେଲେ ସେମାନେ ସେ ସବୁ ସମସ୍ୟାର ସମାଧାନ କରିବେ ଏଇଟା ସେମାନେ ପ୍ରତିଶ୍ରୁତି ନେଇକରି ଲୋକଙ୍କର ପାଖକେ ଯାଇଥିଲେ ଆଉ ଇହାଦେ ଦେଖବା ଲାଗି ବାକି ରହିଛେ ଯେହେତୁ ଇହାଦେ ଭୋଟ ବକ୍ସ ସିଲ୍ ହୋଇସାରିଛେ 5 ବାଜିକରି ଅଧିକା ସମୟ ହୋଇସାରିଲାନ ତ ସେଥିଲାଗି ଇହାଦେ ଯେନ୍ ଜଣାପଡ଼ବା 26 ତାରିଖରେ ଯେ ଭୋଟର୍ସ ମାନେ କାଣା ମୁଡ଼ କରିଛନ୍ କାହିଁ ଲାଗି ଏଇଦିନ ସବୁଥିରୁ ବଡ଼ ଏବେ ଜିନିଷ ଯେନ୍ଟା ଦେଖବା ଲାଗି ମିଳିଛି ଯେ ଶିକ୍ଷିତ ପ୍ରାର୍ଥୀ ଯେନ୍ଟା ଶିକ୍ଷିତ ପ୍ରାର୍ଥୀମାନେ ଥିଲେ ସେମାନେ ଏଇଥର ବେଶୀ କରି ଯୋଗଦାନ କରିଛନ୍ ତ ଲୋକ ଯେହେତୁ ସହରର ଲୋକମାନେ ରହିଛନ୍ ତାଙ୍କର ମେଣ୍ଟାଲିଟି ଟିକେ ଅଲଗା ହିସାବରେ ରହୁଛେ ତ ସେମାନେ ଏଇଥର କାହାକେ ଭୋଟ ଦେବେ ଆଉ କାହାକେ ଚେୟାରମ୍ୟାନ୍ ସିଟ୍ରେ ବସାବେ ଆଉ କିଏ ଏନୁ କାଉନସିଲ୍ ଗଠନ କରିବା ବା ମ୍ୟୁନିସିପାଲିଟି ଗଠନ କରିବା ଏଇଟା ଦେଖବା ଲାଗି ବାକି ରହିଛି ଅନୁରାଧା ଯେନ୍ତା ଆମର ପ୍ରତିନିଧିମାନେ କହୁଥିଲେ କି ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କର ଭାଗ୍ୟ ଜନମତ କାହାକେ ମିଳୁଛେ ସେଟା ତ ରେଜଲ୍ଟ ବାହାରିଲେ ଜଣାପଡ଼ବା ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଆଉ ବରଗଡ଼ରୁ ମନୀଷ ଶର୍ମା ଆମ ସାଙ୍ଗେ ଯୋଡ଼ିଥିଲେ ଆର ଅତକା ସୂଚନା ଦେଉଥିଲେ ବହୁତ ବହୁତ ଧନ୍ୟବାଦ କଣ୍ଟା ବାଞ୍ଚିନେ ବୁଥ୍ ରିଗିଙ୍ଗ୍କେ ନେଇକିନା ଉତ୍ତେଜନା ଦୁଇ ଗୋଷ୍ଠୀ ମୁହାଁମୁହିଁ ନିର୍ବାଚନ ଅଧିକାରୀ 14 ନମ୍ବର ୱାର୍ଡ଼ର ବୁଥ୍କେ ସମ୍ବେଦନଶୀଳ ଘୋଷଣା କରାଯାଇଛେ ଝାଙ୍କରପଡ଼ା 14 ଆର୍ 15 ନମ୍ବର ୱାର୍ଡ଼ର 3 ବୁଥ୍ନେ ଉତ୍ତେଜନା ଦେଖିବାକୁ ମିଳିଥିଲା କଂଗ୍ରେସ ଆଉ ବିଜେଡି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିବାର ବେଳେ 2 ଆହତ ହୋଇଥିବାର ସୂଚନା ମିଳିଛି ବିଜେଡି କାଉନସିଲର ପ୍ରାର୍ଥୀ ପିଙ୍କି ଖର୍ଚେଲକର ସାଙ୍ଗେ 2 ଆହତ ହୋଇଥିବାର ଜଣାପଡ଼ିଛି ସିଆଡ଼େ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ 3 ୱାର୍ଡ କୁମ୍ରିପଡ଼ାନେ ଭୋଟିଂ ବେଳକେ ଝମେଲା ଦେଖିବାକୁ ମିଳିଥିଲା ଜଣେ ମହିଳା ଭୋଟର ଭୋଟ ଦେବାର ବେଳେ ପ୍ରିଜାଇଡିଂ ଅଫିସର ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନର ଦଳକେ ଭୋଟ ଦେବାକେ କହିଥିଲେ ସେ ଭୋଟ ଦେଇକି ବାହାରକେ ଆଇବା ଉତରୁ ସେ କହିବା ନୁ ଝାମେଲା ଦେଖିବାକେ ମିଳିଥିଲା ବେଲପାହାଡ଼ ପୁଲିସ ଆର୍ ବ୍ରଜରାଜନଗର SDPO ଘଟଣା ଜାଗାକେ ପହଞ୍ଚିକିନା ଲୋକଙ୍କୁ ବୁଝାସୁଝା କରିଛନ୍ ପହଲା ପର୍ଚି ଯୋଉ ଲେକେ ଗଏ ଥେ ନା ଯାହା ପେ ଜମା ହୋତା ହେ ଜବ ଜମା କରକେ ହମ ଭୋଟ ଦେନେ ଜାନେ ଲଗେ ଉସ ସମୟ ଓ ଅଫିସର ଯେ ଥେ ଓ ବୋଲେ କେ ଜାକେ ସଂଖ ମେ ଭୋଟ ଦୋ ଏସା ବୋଲେ ହେ उसी समय फिर अपना हम घर में जाकर हस्बैंड से बताए ऐसा तो अंदर में होता नहीं है ऐसा हुआ क्यों क्यों बोले वो तो इसी पर तो आप उनका बात माने हैं कि नहीं किसका बात माने हो जिसको जो देना रहेगा वही देगा ସିଆଡ଼େ ବଲାଙ୍ଗୀର ଟିଟିଲାଗଡ଼ 2 ୱାର୍ଡ଼ର 4 ବୁଥ୍ନେ ବି ଗଣ୍ଡଗୋଲ ବୁଥ୍ ରିଙ୍ଗିକେ ନେଇକିନା ଉତ୍ତେଜନା ଦେଖିବାକୁ ମିଳିଥିଲା 2 ଭୋଟରଙ୍କ ନାଁ ଅନ୍ୟ ଲୋକମାନେ ଭୋଟ ଦେଇଥିବାର ଅଭିଯୋଗ ହୋଇଛି ଅଭିଯୋଗ ପରେ ମତଦାନ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା ଯାହାକେ ନେଇ କିଛି ସମୟ ପରେ ଉତ୍ତେଜନା ପରେ ପୁଲିସ ପହଞ୍ଚିକିନା ବୁଝାସୁଝା କରିଛି ଏଇଟା କହିମି ଯେ ଟିକେ ମାନେ ଭଲ କରି ଭୋଟ ନେଇ କରବାର ଯିଏ ଆସିଲେ ଏଇଟା ମୋର ନାଁ ବୋଲି ଦେଲେ ସେମାନେ ଭୋଟ କରାଇ ଦେଉଛନ୍ ଡକୁମେଣ୍ଟ ଭଲସେ ମୁଁ ଯାଞ୍ଚ ନେଇ ହେବାର ବୋଲି ଭାବୁଛି ଆଉ ଡକୁମେଣ୍ଟ ଯାଞ୍ଚ କରିକରି ହିଁ ଭୋଟ ଦିଆଯାଉ ଗଲେ ଭଲ ହେବା ସେମାନେ ବୋଲୁଥିଲେ ର ଦେଖମା ଦେଖମା ବୋଲୁଥିଲେ ଆମେ ପଲେଇ ଆନୁ ଆମ ବାହାରକେ ଆର୍ ଫେର୍ ଫୋନ୍ ଫାନ୍ କନୁ ଆଉ ଆମେ ମିଡ଼ିଆ ଡାକୁଛୁ ବୋଲିକରି କହିମୁ ଡାକମୁ ଏଇଟା ଆର୍ ଯାହା ଆପଣମାନେ ଯାହା କରିବେ ଆର୍ ଭୋଟ ଦେଇ ଆସିନୁ ଯେତେବେଳେ ଭୋଟ ଲିଷ୍ଟ ଦେଖିଲା ବେଳକେ ଆମ ନାଁରେ ଅଲରେଡ଼ି ଭୋଟ ସରି ସାରିଛେ ଅଲଗା ଲୋକର ଭୋଟରେ ଭୋଟ ଦେଇଦଉନ୍ ବୋଲୁଛନ୍ ଅଲଗା ଲୋକର ଭୋଟରେ ଭୋଟ ଦେଇଦଉନ୍ ବୋଲି ଆଜ୍ଞା କିଏ କହିଲା ହେନ୍ତା ଭୋଟରଙ୍କୁ ଟଙ୍କା ବାଟିକିନା ହଇରାଣ ପଡ଼ିଲେ ବିଜେଡି କର୍ମୀ ଆଜି ପାଟନାଗଡ଼ରେ ପୌର ନିର୍ବାଚନ ଚାଲିଥିବା ବେଳେ ୱାର୍ଡ଼ନମ୍ବର 2 ଏନ୍ତା ଘଟଣା ଦେଖିବାକୁ ମିଳିଛି ଭୋଟିଂ ଚାଲିଥିବା ବେଳେ ବୁଥ୍ ବାହାରେ ବିଜେଡି କର୍ମୀ ପ୍ରଦୀପ ମେହେର ଟଙ୍କା ବାଣ୍ଟୁଥିବା ବେଳେ କିଛି ଲୋକ ତାଙ୍କୁ ବିରୋଧ କରିଥିଲେ ପ୍ରଦୀପ ନେଇ ମାନବାରୁ ସେନ ଲୋକମାନେ ଆର୍ ବିରୋଧୀ ଦଳର କିଛି ନେତା କର୍ମୀଙ୍କୁ ମାରିଥିଲେ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିକିନା ପ୍ରଦୀପ ମେହେର ଆର୍ ଆକ୍ରମଣକାରୀଙ୍କୁ ଅଟକ ରଖିଛି ସିଆଡ଼େ ସୋନପୁରନେ ବି ସମାନ ଅବସ୍ଥା ଭୋଟ ଆଗରୁ ଟଙ୍କା ବାଣ୍ଟବାକେ ଆସିକିନା ହଇରାଣ ହେଲେ ବିଜେଡି କର୍ମୀ ସୁବର୍ଣ୍ଣପୁର ପୌର ପରିଷଦର 6 ୱାର୍ଡ଼ନେ ଜଣେ ବିଜେଡି କର୍ମୀ ତାଙ୍କର ସପକ୍ଷରେ ଭୋଟ ଦେବା ଲାଗି ଘର ଘର ବୁଲିକିନା ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି ଯାହାକେ ନେଇକିନା ତରିଆପଡ଼ାବାସୀ ନିଜର ଅସନ୍ତୋଷ ଜାହିର କରିଛନ୍ ତାର ସାଙ୍ଗେ ସେ ଯୁଆନଙ୍କୁ ସାଧାରଣ ଲୋକ ଗାଲିଗୁଲଜ କରବାର ସାଙ୍ଗେ ଦେଖିବାକୁ ମିଳିଛି ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି ତମେ ଭୁଲ କାମ କରୁଛ ତମେ ଆମ କର୍ମଙ୍କୁ ପଇସା ଦେଇ
बरगढ़ने सला पौर निर्वाचन भोटिंग जिलाने गुटे म्युनिसिपालिटी आर तीन टा विज्ञापित अंचल परिषद लागिर पुलिस प्रशासन आड़ कड़ा सुरक्षा कर जिलार 121 भोट केन्द्र ने भोट चली बरगढ़ म्युनिसिपालिटी ने 64 बुथ थिला 64,420 जन भोटर भोट देथिबार बेलके विजयपुर विज्ञापित अंचल परिषद लागिर 11 बुथ बरपाली विज्ञापित अंचल परिषद लागि 19 बुथ होता 17 भोट केन्द्र रही आके भी खबर देखमा एबे समय उडे ब्रेक र ब्रेक उतरु स्वागत खबर के फिरमा आज सकाल 8 बजे नु टिटलागढ़ थी पूरा निर्वाचन लागि वोटिंग हेतिला टिटलागढ़ रो भिन भिन वोट केंद्र ने वोटर माने लंबा लाइन रे रही के वोट देथिले टिटलागढ़ ने 25837 वोटर थिबार बिलके 12889 महिला वोटर वोट दैछन मुझे फर्स्ट टाइम भोट देमे इटा इत समस्ते लाइन लगे सब भोटर्स मैंने आते जहाँ लगुचे समस्ते राइट पर्सन के भोट देवे जिनता कि से माने चाहूबे कि एरिया रो विकास डेवलपमेंट इपर ही पार्बा सेटा सियाड़े भोट दिले महिला और शिशु विकास और मिशन शक्ति मंत्री टुकुनी साहू टिटलागढ़ पौर परिषद निर्वाचन रो वोटिंग प्रक्रिया ने सामिल होना आज सरकारी गर्ल्स हाईस्कल ने थी बूथ नंबर 17 ने मंत्री टुकुनी साहू निजर भोट देचन मंत्री श्रीमती साहू आज मतदान केन्द्र में पहुंचिकिना लंबा धाड़ी ने छिड़ा होते आर भोट दे आम तो आपंट आम दल विजु जनता दल तरफ बहुत प्रचार प्रसार रखीलु मान्यवर मुख्यमंत्री नवीन पट्टनायक आशीर्वाद से टिटलागढ़ म्युनिसिपालिटी बहुत डेवलप करछि तेणु मु मोर दल हिसाब से मान्यवर मुख्यमंत्री आम नेता आशीर्वाद से बहुत जेहेतु डेवलपमेंट काम करछु मोर आशा विश्वास अच्छी टिटलागढ़ म्युनिसिपालिटी विजु जनता दल चेयरमैनटा बसिबो एवं 1-15 नंबर तक समस्त काउंसलर मैंने जितिबे देवगढ़ पौर परिषद लागिर 11 वार्डर 33 जन वार्ड काउनसिलर आ 3 जन पौराध्यक्ष प्रार्थी लागिर भोट दे 16,816 भोटर 21 बूथ ने हेला भोटिंग शांति श्रृंखलार संगे भोटिंग लागि प्रशासन आड़ सबु प्रकार व्यवस्था कर 4 प्लाटून पुलिस फोर्स संगे 12 मोबाइल पेट्रोलिंग गाड़ी नियोजित कर आम समस्त बहुत उत्साहित अच्छा 500 जेहतु आसूम फुल उत्साहित अवस्था अच्छा जो आम लाइन आसो आम भोट देव देखू तीन प्रार्थी तो आम अच्छा चारजा अच्छा भितर जी म्युनिसिपालिटी भल कम करें देखिक भोट देव 8 बजे बर्तमान सुधा एकदम सुरखुरी चलती किसी डिस्टर्बांस ना तो आम प्रिजाइडिंग अफिसर जड़े आम पोलींग अफिसर चारज अच्छा पुलिस पर्सनाल जड़े अच्छा भोटर मैंने शांति श्रृंखला रे आसी निज निज वोट दान करू जंती रेडाकोल एनएससी ने भी सरला वोटिंग सेनो 13 वार्ड थिबार बिलके 12381 वोटर वोट देइचन इति लागि 17 बूथ हेतिबार बिलके लंबा लाइन देखबा के मिलिथिला सियाड़े भोट देइचन कलाहांडी सांसद बसंत कुमार पंडा आज नुआपड़ा एनएससी 5 वार्ड ने निजर भोट देइचन सांसद नुआपड़ा खड़ियाल आर खरिया रोड ने आज सकाल 8-5 बजे तक भोट चलीला नुआपड़ा एनएससी ने 14 बूथ होता बेलके भोटर थे 12,447 सेन्ता खरिया रोड ने 19 बूथ थी बेलके भोटर थे 14,349 खड़ियाल एनएससी वार्ड संख्या 13 थी बेलके भोटर संख्या 11,479 आउ आज भोट दिएसूँ आम के मिलीचे सांबादिक अधिकार मिलचे भोट दबार तो बहुत खुशी लगे भोट देकिना आउ जी भल प्राप्तिटा जे उन्नति करवा आगे भल लोकटे होता ताके बाछिकना आम भोटे दौचु निश्चित रूप से गणतंत्र महान पर्व लोकतंत्र प्रजातंत्र गणतंत्र जन उपलब्धि लोकहितकर कार्य निश्चित रूप से विजय लाभ करबो एवं एक सुयोग्य सुशील मृदुभाषी चल चंचल युव नेतृत्व नुआपड़ा को मिलबो ए प्रकार मोर विश्वास अछि अनन्य बरेण्य प्रधानमंत्री नरेन्द्र मोदी कार्यकलाप विजय तीनटा एनएससी रे चुनाव चली और हमर नुआपड़ा एनएससी रे गवर्नमेंट गर्ल्स हाई स्कूल रे पिंक बूथ और मॉडल बूथ करा जाय छि जेठी सब वोटर मानू बेसिक मिनिमम फैसिलिटीज करा जाएगी और आम अपेक्षा करुच्छ कि आम वोटिंग प्रोसेस और काउंटिंग प्रोसेस पर दिन सब शांति श्रृंखला
ବଲାଙ୍ଗୀର ନେବି ପୌର ଲଢ଼େଇ ମୋଟ 21 ୱାର୍ଡ ଆର ଅଧ୍ୟକ୍ଷ ଲାଗି 84 ବୁଥର ବ୍ୟବସ୍ଥା ହୋଇଥିଲା। ବଲାଙ୍ଗୀର ପୌର ପରିଷଦ ଲାଗି 78,723 ଭୋଟର ଭୋଟ ଦେଇଛନ୍। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର 12 ନମ୍ବର ୱାର୍ଡର କାଉନସିଲର ଆର ଅଧ୍ୟକ୍ଷ ଲାଗି ଲକ୍ଷ୍ମୀ ନାରାୟଣ ପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟନେ ଭୋଟ ଦେଇଛନ୍। ସେନ୍ତା ବିଜେପି ଅଧ୍ୟକ୍ଷ ପ୍ରାର୍ଥିନୀ ସବିତା ବାର୍ଲା କନ୍ପାଲି ବୁଥ୍ନେ ଭୋଟ ଦେଇଥିଲେ। ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ, ଅର୍କେ ସିଂହଦେଓ ଆର୍ କଲିକେ ସିଂହଦେଓ ବିଲ୍ 21 ନମ୍ବର ୱାର୍ଡନେ ଭୋଟ ଦେଇଛନ୍। ସମ୍ବିଧାନ ଅଧିକାର ପ୍ରାପ୍ତ ନିର୍ବାଚନରେ ମୁଁ ଭୋଟ ଦେଇଛି। ଆପଣ ଦେଖୁଛନ୍ ଲକ୍ଷ୍ନୌରୁ ସିଧା ଭିଜୁଆଲ। କାଲି ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହିସାବରେ ଉତ୍ତରପ୍ରଦେଶର ଆଉ ଥରେ ଶପଥପାଠ ଗ୍ରହଣ କରିବେ। ବିଜେପି ବିଧାୟକ ଦଳ ବୈଠକରୁ ସିଧା ପ୍ରସାରଣ। କାଲି ଏଥର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବରେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଶପଥ ପାଠ ଗ୍ରହଣ କରିବେ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ଉତ୍ତରପ୍ରଦେଶର ଦ୍ୱିତୀୟ ଥର ଭାବରେ ଆଉ ଥରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶପଥ ପାଠ ଗ୍ରହଣ କରିବେ। ଲକ୍ଷ୍ନୌରେ ଚାଲିଛି ବିଜେପି ବିଧାୟକ ଦଳଙ୍କ ବୈଠକ। ଆସନ୍ତାକାଲି ଉତ୍ତରପ୍ରଦେଶରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଯୋଗୀ ଆଦିତ୍ୟନାଥ ଶପଥ ଗ୍ରହଣ କରିବେ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ବୈଠକ ଚାଲିଛି। ବୈଠକରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଯୋଗୀ ଆଦିତ୍ୟନାଥ ଗତକାଲି ଆଉ ଥରେ ଦ୍ୱିତୀୟ ଥର ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଉତ୍ତରପ୍ରଦେଶର ଶପଥ ପାଠ ଗ୍ରହଣ କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ସମସ୍ତେ ବୈଠକରେ ଉପସ୍ଥିତ ଅଛନ୍ତି। ନୂଆଖାଇ ଏକ୍ସପ୍ରେସ୍କେ ଇନ ରଖମା ରହୁଛେ। ଜୁହାର।